ମାଟିଆ ଚାଷ ଫଳରେ ଆମର ସୂର୍ଯ୍ୟକିରଣ ମାଟି ଉପରେ ସିଧାସଳଖ ପଡ଼େ, ଯାହାଫଳରେ ମାଟିରେ ଥିବା ପୋକଜୋକ ସେସବୁ ଉପରକୁ ଉଠି ଆସନ୍ତି, ଫଳରେ ଖରାରେ କିଛି ମରିଯାଆନ୍ତି ଏବଂ ତାକୁ ଜୀବଜନ୍ତୁ ବା ପକ୍ଷୀ ଏମାନେ କିଛି ନଷ୍ଟ କରିଦିଅନ୍ତି, ଫଳରେ ପୋକଙ୍କ ସଂଖ୍ୟା ଜମିରେ କମିଯାଏ। ଖରାଟିଆ ଚାଷ ଫଳରେ ଆମ ମାଟି ଓଲଟିଯାଏ, ଓଲଟିଯିବା ଫଳରେ ତଳେ ଥିବା ପୋକମାନଙ୍କର ଅଣ୍ଡା ସବୁ ଉପରକୁ ଚାଲି ଆସେ, ସେଥିରେ ଖରାରେ କିଛି ନଷ୍ଟ ହୋଇଯାଏ, ଆଉ କିଛି ପକ୍ଷୀମାନେ ମଧ୍ୟ ତାକୁ ନଷ୍ଟ କରିଦିଅନ୍ତି, ଏହାଫଳରେ ଆମର ମାଟିରେ ପୋକମାନଙ୍କର ପ୍ରାଦୁର୍ଭାବ ଟିକିଏ କମିଯାଏ। ଟାଣ ଖରାର ଉତ୍ତାପ ହେତୁ ମାଟିରେ ଥିବା ରୋଗ ଜୀବାଣୁ ଗୁଡ଼ିକ ନଷ୍ଟ ହୋଇଯାଆନ୍ତି, ଯାହାଫଳରେ ଆମକୁ କୀଟନାଶକ କିଣିବାରୁ କିଛିଟା ରକ୍ଷା ମିଳିଯାଇଥାଏ। ଖରାଟିଆ ଚାଷ ଆମେ ଗଭୀରତାରେ କଲେ ଘାସ ମୂଳ ଗୁଡ଼ିକ ସବୁ ଉପୁଡ଼ିଯାଏ, ସେଥିପାଇଁ ଆମକୁ ଘାସ ଦମନରେ ସୁବିଧା ହୁଏ। ଦ୍ୱିତୀୟତଃ ଆମର ଘାସ ମଞ୍ଜି ଯେଉଁ ମାଟିରେ ରହିଯାଇଥାଏ ସେଗୁଡ଼ିକ ବର୍ଷା ପାଣି ପଡ଼ିଲେ ପୁଣି ଗଜା ହୁଏ, ଆମେ ଦ୍ୱିତୀୟ ଥର ଯଦି ଆଉ ଥରେ ହଳ କରିଦେବା ତାହେଲେ ସେଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଏ। ଏଇଟା ଘାସ ଦମନ ପାଇଁ ଆମକୁ ବହୁତ ସୁବିଧା ହୁଏ।